ଜନ ଆକ୍ରୋଶରୁ ନିଶ୍ଚିତ ଭାବରେ ଆଜି ଯେଉଁ କୁଶପିତଳିକା ଦାହ ହେଉଛି, ଇଏ କଂଗ୍ରେସ ଦଳକୁ ଛାଡ଼ିକି ବାକି ଆଉ ଅନ୍ୟ ଦଳର ସମସ୍ତ ଲୋକମାନେ ଏଟାକୁ ନିନ୍ଦା କରିଛନ୍ତି। ଏଥିପାଇଁ ନିନ୍ଦା କରିଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଏବଂ ବୟସରେ ମଧ୍ୟ ସମସ୍ତଙ୍କ ଠାରୁ ବରିଷ୍ଠ, ଏବଂ ଆଜି ଯେଉଁ ପ୍ରକାର ଭାବରେ ତାଙ୍କୁ ମାନେ ଭାରତବର୍ଷର ପବିତ୍ର ଗୃହ ଯେଉଁକି ଲୋକସଭା ଭବନରେ ଯେଉଁ ପ୍ରକାର ଭାବରେ, ପାର୍ଲାମେଣ୍ଟରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଧକ୍କାମୁଖୀ କରି ତାଙ୍କୁ ଯେଉଁ ପ୍ରକାର ଆହତ କରାହେଇଛି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଏବଂ ତାଙ୍କର ପ୍ରେସର ମଧ୍ୟ ହାଇ ଅଛି, ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ସଂସଦୀୟ ଇତିହାସରେ ଏକ କଳା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସଦୀୟ ଇତିହାସରେ ପୂର୍ବରୁ ଏମିତି କେଭଳି ଘଟଣା କେବେ ଦେଖାଯାଇନଥିଲା। ଜଣେ ବିରୋଧୀ ଦଳର ନେତା, କଂଗ୍ରେସ ପାର୍ଟିର ସାଂସଦ ରାହୁଲ ଗାନ୍ଧୀ ଆଜି ସଂସଦରେ ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯେଉଁ ଆକ୍ରମଣ କଲେ ଏବଂ ତାଙ୍କ ଆକ୍ରମଣରେ ଆଜି ମାନ୍ୟବର ସାଂସଦଙ୍କର ମୁଣ୍ଡ ଫାଟିଯାଇଛି, ତାଙ୍କର ଆଖି ଉପରେ ଷ୍ଟିଚ୍ ପଡ଼ିଛି, ଏହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗରମ ହେଲାଣି। ଆଉ।